नंबर वन 22 तारीख सुधा डीप डिप्रेसन में परिणत हो लघुचाप स्कायमेट बंगोपसगर ताना पाथुवा लघुचाप आहुरी शक्तिशा हो आसंता 21 अक्टोबर सुधा एक डिप्रेसन और 22 तारीख सुधा एक डीप डिप्रेसन में परिणत होबार संभावना रही घर पाणीपाग संस्था स्कायमेट कहते स्कायमेट पक्ष बंगोपसगर सृष्ट लघुचाप क्षेत्र खूब शीघ्र वेल मार्क्ड हो तेज चिंतार कारण होसंता तीन दिन पर्यंत यह बंगोपसगर उपर र फलरे एहा आहुरी शक्तिशाली होई आसंता 21 अक्टोबर सुधा एक डिप्रेसन और 22 तारीख सुधा एक डीप डिप्रेसन में परिणत हो डिप्रेसन उत्तर ओडिशा और पश्चिम बंग निकट में स्थलभाग छुईवा पर बांग्लादेश और आसामाड़ा को बुलेबार संभावना रही यार प्रभाव में उत्तर और उपकूल ओडिशा और पश्चिम बंग में आसंता 21 और 22 तारीख में प्रबल वर्षा लागि रहिबार संभावना रही वर्षा सहित समुद्र मध्य अशांत रहीपरी 23-25 मध्य बांग्लादेश भारत उत्तर पूर्वांचल राज्यगुड़िक प्रबल अति प्रबल वर्षा हो स्कायमेट आकलन कर नंबर टू नाक दिजिव कोरोना टीका खूब शीघ्र एने परीक्षा आरंभ कर सेरम इनिट्यूट देश में कोरोना भूताणु भली महामारी लड़ापाई अनेक टीका उपर परीक्षण चालू रही बेले एवं टीका प्रस्तुति को नहीं एक बड़ खबर सामना को आसी एवं नाक दिजा कोरोना टीका बाहर करने उद्यम आरंभ हो खूब शीघ्र एने सेरम इनिट्यूट परीक्षा आरंभ करापड़े ए विषय सरकार सूचना दे कहते जे सेरम इनिट्यूट अफ इंडिया और भारत बायोटेक् नियामक अनुमोदन पाइबापर नाचाल कोरोना भाइरस टीका अर्थात नाक दिजा टीकार परीक्षा आरंभ करेंगे केन्द्र स्वास्थ्यमंत्री डॉक्टर हर्षवर्धन कहते जे वर्तमान भारत में कौन नाचाल कोरोना भाइरस टीका उपरे परीक्षा करना भारत में नाचाल कोरोना भाइरस टीकार परीक्षण पर भारतीय काउंसिल ऑफ मेडिकल रिसर्च अर्थात आईसीएमआर सहयोग में भारत बायोटेक् वाशिंगटन विश्वविद्यालय और सेंट लुइस विश्वविद्यालय सहित एक चुक्ति करिछे नंबर थ्री पूरी स्वर्गद्वारू हटिला सप्ताह कटकणा बाहर जिलावासी करें सप्ताह स्वर्गद्वारू हटिला सप्ताह कटकणा आजठू जिला प्रशासन तरफ कटकणा हटा जाए एवं पूरी जिला बाहर जेके निज आत्मीयों सप्ताह करें कोरोन मृत व्यक्ति कटक रही जिलापा बलवंत सिंह सूचना देखते पूरी जिले में संक्रमण कमी कटक हटा जाए सप्ताह बेले कोविड गाइडलाइन पालन कर 20 जनरु अधिक उपस्थित न रहिबा सह समस्ते मास्क पिंधिबा भली नियम पालन करिबे बोली कहिछंती पुरी जिलापाल पूर्वरु पुरी रे कोरोना संक्रमण बढ़ुतिबा हेतु स्वर्गद्वार सप्ताह को बंद करा जाइथिला हेले एही कटकणा को आछि हटाई दिया जाइछे संक्रमण को दृष्टि रे रखी एभली निष्पत्ति नैथिले जिलापाल वर्तमान पुरी रे संक्रमण हार अन्य जिला तुलना रे कम थिबारु कटकणा हटा जाइछे नंबर 4 कोरोना संकट समय रे बेसरकारी स्कूल फी छाड़ करिबा प्रसंग आभिमुख्य स्पष्ट करने को सरकार को कहिले हाइकोर्ट कोरोना संकट समय बेसरकारी स्कूल फी छाड़ करने प्रसंग को नहीं आभिमुख्य स्पष्ट करने को सरकार को कहिले हाइकोर्ट एने स्पष्ट आभिमुख्य रखा स्कूल और गणशिक्षा विभाग को कोर्ट पक्ष निर्देश दि जाए आसंता सप्ताह यही मामलार शुणी होर्ट कहते सूचना था कि कोरोना महामारी समय समस्त सरकारी और बेसरकारी शिक्षानुष्ठान बंद रही पिला स्कूल जाऊना कि शिक्षक स्कूल को आसुना एभली स्थले बेसरकारी विद्यालय मैंने पिला मासिक देय आदाय करिपारे लागिछन्ते एहाको विरोध करी अभिभावक संघ स्कूल फी छाड़ करिबाकु नै कोर्टर द्वारस्थ होइथिले सेमाने अफिस करिथिले कि पिला जतेबेला स्कूल जाऊना तो अभिभावक मैंने काहेकि मासिक देय देबे एने राज्य सरकार किसी स्वतंत्र गाइडलाइन नथिबा बेले बेसरकारी स्कूल संघ कहिछि कि पिला स्कूल को न आसिले भी कर्मचारी मैंने दरमा ने आनुषंगिक खर्च भी बंद होना यहसह आम पिलामानंकु ऑनलाइन माध्यम रे शिक्षादान दे चलीछु तेणु अभिभावक मैंने मासिक देय देवाक बाध्य नंबर 5 लद्दाख चीन सैनिक को गिरफ्त कला भारतीय सेना लद्दाखे भारत और चीन सेना गत प्राय 6 मास होला मुहांमुही अवस्था थे काल भारतीय सेना जड़े चीन सैनिक को गिरफ्त करिछे उक्त सैनिक चीन्र पीपुल्स लिबरेशन आर्मी अर्थात पीएलएर षष्ठ मोटराइज इनफैंट्री डिजन सदस्य बोली जनापड़े भारतीय सेना सूत्र जमापड़ी जे उक्त चीन सैनिक को लद्दाखर डेमचक अंचल गिरफ्त करलाशी बेले निकटर सेना और व्यक्तिगत कागजपत्र मिलता जमापड़े तेज ता निकटर कौन मारणास्त्र मिलना से निजर या अर्थात चमरिकाई सन्धान एपट को आसीता कौचे अंपक्ष से चीन्र जड़े गुईंदा कि ना से संपर्क में अधिक तदंत जारी रही प्रारंभिक तदंतरु जमापड़ी जे से अचानक सीमापट को पलाई आसा तेज सेना पक्षर एक औपचारिक बृत्ति में कहुई गिरफ सैनिक नाम कर्पोराल वांग यालंग खाद्य व शीतवस्त्र प्रदान करवश्यक प्रक्रिया पर चीन्र पीएलए को हस्तांतर कर
नंबर सिक्स श्रीमंदिर खोलिबाकु मुख्यमंत्री को निवेदन कले विधायक महामारी कोरोना जोगु प्राय छमास हेब श्रीमंदिर समेत राज्यर सबु मंदिर खाँ खाँ पड़ रही भक्त को मंदिर द्वार मना प्रभु दर्शन पर भक्त मान व्याकुल होता बेले कोविड गाइडलाइन भितर साधारण भक्त दर्शन लगे श्रीमंदिर खोलिबाकु मुख्यमंत्री को निवेदन करिसेंति पुरी सदर विधायक जयंत कुमार षडंगी गतकाली ट्विट जोगे से मुख्यमंत्री को एही निवेदन करिसेंति। जयंत लिखिसेंति कोरोना कटकणा मध्यरे देशर अन्य प्रमुख देवालय खोलिछि शनिवार मुख्यमंत्री पूरी गस्त कर श्रीमंदिर चतुर्पार्श्व सौंदर्यकरण कार्यर अनुधान करते मुख्यमंत्री गस्त कार्यक्रम जपरी श्रृंखलित भाव में आयोजन हो पारा से भली कटक पालन कर साधारण भक्त दर्शनार्थे श्रीमंदिर खोल जावेदन करद्वारा कोरोना फयर आतंकित भक्त आध्यात्मिक चेतना लाभ सह ऐश्वरिक आशीर्वाद पारे जयंत षडंगी ट्विटर उल्लेख कर वर्तमान समय मंदिर खोलिबापाई उपयुक्त कि नुहे ताकर मतामत कौन कमेंट बक्स में निश्चय लिखतु। नंबर सेभेन शीतर कोविड्र द्वितीय लहर आशंका तीन सप्ताह देश में नूतन कोविड संक्रमित संख्या और मृतकों संख्या लगातार कमिपह केतेक राज्य में महामारी प्रकोप स्थिर रही है तथापि आगामी शीत ऋतु में संक्रमण द्वितीय लहर आशंका को टाड़ी दि नपे नीति आयोग सदस्य तथा महामारी नियंत्रण पर विभिन्न कौशल समन्वय रखुवा विशेषज्ञ कमिटी मुख्य भिके पल कहते अपरपक्षे थरे कोविड टीकाटीए उपलब्ध होगले तहार गणप्रस्तुति और सर्वसाधारण जोगाण पर आम हाथ में जथेष संबल रही पल कहते मोटामोटी भाव देशर दिनक दिन संक्रमित संख्या कमी चलता बेले केरल कर्णाटक राजस्थान छत्तीसगढ़ और पश्चिमबंग समेत तीन चारोटी केन्द्रशासित अंचल संक्रमण बेकाबू हो रही है तेरे भारत संप्रति उत्तम स्थित रही अद्यावधि 90% देशवासी संक्रमणशील रही आमको आहरी अनेक कि होती सेपरि यूरोपीय देशगुड़िक शीत ऋतु आसुआसु कोविड संक्रमित मामला बढ़िथिबारु भारत में मध्य आगामी शीत दिन अनुरूप भाव में कोविड्र द्वितीय ढेउ आशंका को टाड़ी हेबना बोली पल कहते। नंबर एट शक्तिशाली भूकंप जोन में तालचेर तालचेर सहरवासी धनजीवन सहित खेली चली एमसीएल भूतल कोईला खणिगुड़िक बालीभर्ती क्षेत्र में सांघातिक अवहेला लोकं जाणीशु मरण मुह को ठेली शक्तिशाली भूकंप जोन में तालचेर सहर अवस्थित थी आईआईटी खड़गपुर विशेषज्ञ टीम रिपोर्ट देवापर भूगर्भ कोईला खणि को लगि रही तालचेर सहर प्रति विपद खनिपारा लगी भूगर्भर कोईला उत्तोलन पर सारा सहर को किसी कोईला स्तंभ धरी रखिथिबारु अघटन के मुहूर्त भी घटिपे विशेषज्ञ मैंने आशंका प्रकाश कर प्रकाश से ओडिशा राज्य विपर्य परिचालना प्राधिकरण और आईआईटी खड़गपुर विशेषज्ञ पक्षर् जारी रिपोर्ट अनुसाई तालचेर सहर भूकंप प्रवण जोन तीन आसुचे 2011 जनगणना अनुसाई तालचेर सहर जनसंख्या 41,841 संख्या एवं 60,000 को छुईला सहर भूगर्भ फंपा होता बेले अंचल भूकंप जोन बलर थरवासी विपद द्विगुणित हो सामान्य भूकंप हेले सहरवासी पातलकामी होबार जथेष आशंका देखा देछे। नंबर नाइन फेरिला टिकटक चीन को डोरी टिकटक उपरू निषेधादेश हटाइला पाकिस्तान अक्टोबर 10 चाइनीज शॉर्ट वीडियो आप टिकटक व्यवहार उपरे प्रतिबंधक लगाइथिला पाकिस्तान अश्लील विषयवस्तु एथिरे छडा चौथिबारु पाकिस्तान दूरसंचार कर्तृपक्ष टिकटक आप को निषिद्ध करथिले किंतु 10 दिन नक्षणु पाकिस्तान टिकटक व्यापार उपर लगे प्रतिबंधक हटाई देखा जमापड़े चीन पक्षर चाप पड़पुर पाकिस्तान एभली करना को आसी पूर्व भारत समेत आमेरिकार एक आप को निषिद्ध घोषणा कर सारी पाकिस्तान नागरिक मैंने प्रसारित होषयवस्तु पर अभोग करने यह बंद कर किंतु टिकटक आप उपर प्रतिबंधक लगवापर चीन सह संपर्क तिक्त हो देखि पाकिस्तान एवं प्रतिबंधक हटाई किछि मास पूर्वे भारत सरकार चीन रो एशियाप को निषिद्ध करथिले लद्दाख रे संघर्ष पर भारत सरकार एही निष्पत्ति नैथिले गत मास रे अमेरिका सरकार मध्य टिकटक उपरे कटकणा लगाइथिले। नंबर 10 को जिबा पूर्वरु आपण मानको अनुरोध भिडियोटी को शेष पर्यंत देखंतु कारण भिडियोर शेष रही आज राशिफल किंतु ता पूर्वरु भिडियोटी को लाइक कर दियंतु कारण आपणकर गोटे छोट लाइक आमको नूतन भिडियो बनाइबा पई प्रोत्साहित करिथाय। नंबर 10 लोकसभा बाचस्पति चिठी लिखिले केन्दुझर सांसद ओटीपी विरोध में स्वाधिकार भंग नोटिस आने को दावी कले
ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏକ ଚିଠି ଲେଖିଥିବା ଜଣାଯାଇଛି। ଏଥିରେ ସେ ଓଟିପି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଲୋକସଭା ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି। ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି। ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଲୋକସଭା ବାଚସ୍ପତିଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦୁଝର ସାଂସଦ। ଏହି ଘଟଣାରେ ପୁଲିସ୍ ଓଟିପି ସାମ୍ବାଦିକ ରମେଶ ରଥଙ୍କୁ ନୋଟିସ୍ କରି ଜେରା କରିଛି। ଗତ ଅକ୍ଟୋବର 15 ପରଠାରୁ ଓଟିପିରେ ବିଭ୍ରାନ୍ତିକର ଖବର ପରିବେଷଣ କରାଯାଇଛି। ତାଙ୍କ ବିରୋଧରେ ହୋଇଥିବା ଅପରାଧିକ ଷଡ଼ଯନ୍ତ୍ରରେ ସାମ୍ବାଦିକ ରମେଶ ରଥ ସମ୍ପୃକ୍ତ ଥିବା ସେ ଅଭିଯୋଗ ଆଣିଛନ୍ତି। ଓଟିପି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବିରୋଧରେ ଖବର ପରିବେଷଣ କରି ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିଛି। ଓଟିପି ଏହାର ସାମ୍ବାଦିକ ରମେଶ ରଥଙ୍କୁ ସୁରକ୍ଷା ଦେବାକୁ ଅନେକ ମିଛ ଖବର ପରିବେଷଣ କରୁଥିବାରୁ ଲୋକସଭା ବାଚସ୍ପତିଙ୍କଠାରୁ ସେ ସୁରକ୍ଷା ମାଗିଛନ୍ତି। ନମ୍ବର 11 ବୈଜନ୍ତଙ୍କ ଟ୍ୱିଟ୍ ସେମାନେ ଭଲ କରି ପଢ଼ନ୍ତୁ। ପୃଥ୍ୱୀରାଜ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ନେଇ ଦେଖାଦେଇଥିବା ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଟ୍ୱିଟରରେ କୌଣସି ଅପମାନସୂଚକ କଥା ନାହିଁ, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଶାଳୀନତା ରକ୍ଷା କରିବା କଥା, ଭଲ କରି ଟ୍ୱିଟ୍ ପଢ଼ନ୍ତୁ ଓ ସେଥିରେ ଯଦି କିଛି ଅପମାନସୂଚକ କଥା ଅଛି ତାପରେ ରିଆକ୍ଟ କରନ୍ତୁ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଗତକାଲି ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଥିଲେ ଓଡ଼ିଶା ପାକିସ୍ତାନ ଭଳି ବୋଲି ଆଦୌ ସେ କହିନାହାନ୍ତି। ସେହି ଟ୍ୱିଟରରେ ଉଲ୍ଲେଖ କରିଥିଲେ, ମୁଁ ଯାହା କହିଥିଲି ତାହାର ଅର୍ଥକୁ ବିକୃତ କରିବାକୁ ବିଜେଡି ଆତୁର, ଯେ କେହି ମୋର ଟ୍ୱିଟ୍ ଓ ସାକ୍ଷାତକାର ପଢ଼ିପାରିବେ। ଓଡ଼ିଶା ପାକିସ୍ତାନ ଭଳି ବୋଲି ମୁଁ କହିନଥିଲି, ପ୍ରକ୍ରିୟାକୁ ଅବମାନନା କରି ପାକିସ୍ତାନ ପୋଲିସ ଭଳି ବ୍ୟବହାର କରୁଛି। ବୋଧହୁଏ ନବୀନ ବାବୁ ଏହାକୁ ସହକର୍ମୀଙ୍କ ପାଇଁ ସଠିକ୍ ଅନୁପାତ କରିପାରିବେ। ନମ୍ବର 12 2500 5G ଫୋନ୍ ଆଣିବେ ମୁକେଶ। ଦେଶର ଟେଲିକମ୍ ଶିଳ୍ପରେ ବିପ୍ଳବ ଆଣିଥିବା ମୁକେଶ ଅମ୍ପାନୀଙ୍କ ଜିଓ ଗ୍ରାହକଙ୍କୁ 2500 to 3000 5G ସ୍ମାର୍ଟଫୋନ୍ ଯୋଗାଇଦେବା ଯୋଜନା ରଖିଛି। ବିଶେଷ କରି ଏବେ 2G ଫୋନ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ନଜରରେ ରଖି କମ୍ପାନୀ ଏହି କମ୍ ମୂଲ୍ୟର 5G ଫୋନ୍ ଆଣିବ। ପ୍ରଥମେ ଏହି ଫୋନ୍ର ମୂଲ୍ୟ 5000 ରହିବ, ତେବେ ବିକ୍ରି ବଢ଼ିବା ପରେ ଏହାର ମୂଲ୍ୟ ଧୀରେ ଧୀରେ 2500 to 3000 ସ୍ତରକୁ ଖସି ଆସିବ। କମ୍ପାନୀର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଦେଶରେ ଏବେ 20 crore to 30 crore ପର୍ଯ୍ୟନ୍ତ ଲୋକ 2G ଫୋନ୍ ବ୍ୟବହାର କରୁଛନ୍ତି। 4G ଫିଚର ଫୋନ୍ ଆଣିପାରେ ରିଲାଏନ୍ସ ପ୍ରଥମ ଥିଲା। ଏହି ମୋବାଇଲ ଫୋନ୍ର ନାମ କମ୍ପାନୀ ଜିଓ ଫୋନ୍ ଦେଇଥିଲା। ନମ୍ବର 13 ପୂଜା ମଣ୍ଡପକୁ ଲୋକଙ୍କ ପାଇଁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କଲେ କୋର୍ଟ। ଶାରଦୀୟ ଦୁର୍ଗାପୂଜା ମଣ୍ଡପକୁ କ୍ୟାଲକାଟା ହାଇକୋର୍ଟ ପୂଜା ମଣ୍ଡପଗୁଡ଼ିକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିଛନ୍ତି। ଏହାର ଅର୍ଥ କୌଣସି ପୂଜା ପେଣ୍ଡାଲକୁ ଲୋକମାନେ ଯାଇପାରିବେ ନାହିଁ। ବେଙ୍ଗଲର ସବୁଠାରୁ ବଡ଼ ଉତ୍ସବ ହେଉଛି ଦୁର୍ଗାପୂଜା। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବିଭିନ୍ନ ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରନ୍ତି, ତେବେ ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଲୋକମାନେ କୌଣସି ପେଣ୍ଡାଲକୁ ଯାଇପାରିବେ ନାହିଁ, କେବଳ ଆୟୋଜକମାନେ ହିଁ ସେଠାରେ ରହିପାରିବେ। ବଡ଼ପୂଜା ମଣ୍ଡପରେ ସର୍ବାଧିକ 25 ଓ ଛୋଟ ମଣ୍ଡପରେ 15 ଲୋକ ଉପସ୍ଥିତ ରହିପାରିବେ। ସମସ୍ତ ମଣ୍ଡପର ପ୍ରବେଶ ପଥରେ ବ୍ୟାରିକେଡ୍ ରହିବ। ଛୋଟ ମଣ୍ଡପରେ ଦୂରତା 5 meter ଓ ବଡ଼ ମଣ୍ଡପରେ ଦୂରତା 10 meter ରହିବ। କୋଲକାତାରେ 30,000 ଅଧିକ ମଣ୍ଡପ ରହିଛି, ହେଲେ ଏଠାରେ ଭିଡ଼ ନିୟନ୍ତ୍ରଣ ପାଇଁ ସେତିକି ପରିମାଣର ପୁଲିସ ବାହିନୀ ନାହାନ୍ତି ବୋଲି କୋର୍ଟ କହିଛନ୍ତି। ନମ୍ବର 14 କ୍ଷେପଣାସ୍ତ୍ର ସ୍ୟାଣ୍ଟର ସଫଳ ପରୀକ୍ଷଣ। ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ସ୍ୟାଣ୍ଟ ବା ସ୍ପାଇକ୍ ଆଣ୍ଟି ଗାଇଡେଡ୍ ମିସାଇଲ୍ର ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିସ୍ଥିତ 3 number ଲଞ୍ଚ ପ୍ୟାଡ୍ରୁ ସ୍ୟାଣ୍ଟର ପରୀକ୍ଷଣ କରାଯାଇଥିଲା। ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି ମିସାଇଲ୍ କାଲି ଦିନ 11:30 to 35 ସମୟ ମଧ୍ୟରେ ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ଆକାଶମାର୍ଗରୁ ଭୂପୃଷ୍ଠକୁ ନିକ୍ଷେପ ହୋଇଥାଏ। କ୍ଷେପଣାସ୍ତ୍ର ସ୍ୟାଣ୍ଟ ନିକଟରେ ଶତ୍ରୁପକ୍ଷର ଟ୍ୟାଙ୍କ ଧ୍ୱଂସ କରିବା କ୍ଷମତା ରହିଛି। କ୍ଷେପଣାସ୍ତ୍ର ସ୍ୟାଣ୍ଟର ଲକ୍ଷ୍ୟଭେଦ କ୍ଷମତା 20 km। ଏହାକୁ ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଓ ଭାରତୀୟ ବାୟୁସେନା ମିଳିତ ଭାବରେ ତିଆରି କରିଛନ୍ତି। ଏହା ଶତ୍ରୁପକ୍ଷର ରାଡାରର ଗତିବିଧିକୁ ଲକ୍ଷ୍ୟ କରି ଅତି ସହଜରେ ଲକ୍ଷ୍ୟଭେଦ କରିପାରେ। ଏହାର ପ୍ରଥମ ପରୀକ୍ଷା ପୋଖରାନରେ କରାଯାଇଥିଲା। ଏହାକୁ ଆକାଶମାର୍ଗରୁ ହେଲିକପ୍ଟର କିମ୍ବା ଫାଇଟର ଜେଟ୍ରୁ ପରୀକ୍ଷା କରାଯାଇଥିଲା। ନମ୍ବର 15 ବାୟୁସେନାର ପ୍ରଥମ ମହିଳା ଅଧିକାରୀ ଡକ୍ଟର ବିଜୟଲକ୍ଷ୍ମୀ ରମାନ୍ନାଙ୍କ ପରଲୋକ। ଭାରତୀୟ ବାୟୁସେନାର ପ୍ରଥମ ମହିଳା ଅଧିକାରୀ ଡକ୍ଟର ବିଜୟଲକ୍ଷ୍ମୀ ରମାନ୍ନାଙ୍କ ରବିବାର ରାତିରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 96 ବୟସ ହୋଇଥିଲା। ବିଜୟଲକ୍ଷ୍ମୀ ବାୟୁସେନାର ପ୍ରଥମ ମହିଳା ଅଧିକାରୀ ଥିଲେ। ସେ ତାଙ୍କ ଝିଅ ଘରେ ରବିବାର ରାତି 8:50 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ 2 August 1955 ବାୟୁସେନାରେ ଜଣେ ଅଧିକାରୀ ଭାବରେ ନିଯୁକ୍ତ ହୋଇଥିଲେ। ସେ 22 August 1972 ୱିଙ୍ଗ କମାଣ୍ଡର ହୋଇଥିଲେ। 28 February 1979 ସେ ଚାକିରିରୁ ଅବସର ନେଇଥିଲେ। ନମ୍ବର 16 ଚାଇନାର 40,000 crore ବ୍ୟବସାୟକୁ ଝଟକା। ଆଗକୁ ଦୀପାବଳି ଆସୁଛି,
ସାଧାରଣତଃ ଏହି ସମୟରେ ଚାଇନା ବାଣ ଫଟକାତି ସାମଗ୍ରୀ ଦେଶରେ ଅଧିକ ବିକ୍ରି ହୁଏ। ହେଲେ ଚଳିତ ବର୍ଷର ଚାଇନାର ଏହି ବ୍ୟବସାୟ ଉପରେ ତାଲା ପକାଇବାକୁ ବିଭିନ୍ନ ବ୍ୟବସାୟୀ ଏକାଠି ହୋଇଛନ୍ତି। ସାରା ଦେଶରେ ପୂଜା ପାଇଁ ବିଭିନ୍ନ ସାମଗ୍ରୀ ଅଫରରେ ବିକ୍ରି କରନ୍ତି ବ୍ୟବସାୟୀ। ଏହାକୁ ନଜରରେ ରଖି ଚଳିତ ଥର ବ୍ୟବସାୟୀ ଚାଇନା ସାମଗ୍ରୀକୁ ବାଦ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସ ଅର୍ଥାତ୍ CCET ଚଳିତ ବର୍ଷ ଦୀପାବଳିରେ ସାରା ଦେଶରେ ହିନ୍ଦୁସ୍ତାନୀ ଦୀପାବଳି ଭାବରେ ପାଳନ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଦେଶର ପ୍ରତ୍ୟେକ କୋଣରେ ଏହି ନାରା ପହଞ୍ଚାଇବା ପାଇଁ ଏକ ବଡ଼ ସଂକଳ୍ପ ନେଇଛି। CCET ଏହି ନାରା ଯଦି ଲୋକମାନେ ଗ୍ରହଣ କରିବେ ତାହେଲେ ଚଳିତ ବର୍ଷ ଦୀପାବଳି ସମୟରେ ଚାଇନାର ପ୍ରାୟ 40,000 କୋଟି ଟଙ୍କାର କ୍ଷତି ହେବ। ଏହି ସଂକଳ୍ପ ଅନୁଯାୟୀ ବ୍ୟବସାୟୀମାନେ ଚାଇନା ବାଣ ବା ଫଟକା ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ କିଣିବେ ନାହିଁ, ଅର୍ଥାତ୍ ଲୋକମାନେ ଯାହା କିଣିବେ ତାହା ସ୍ୱଦେଶୀ ରହିବ। ନମ୍ବର 17 ନୂଆ ଶିକ୍ଷାନୀତି ବିଶ୍ୱ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଣାଯାଇଥିବା ସଂସ୍କାର ଓ ଉନ୍ନତି ବିଷୟରେ ଉଦ୍ବୋଧନ ଦେଇ କହିଛନ୍ତି, ନୂଆ ଶିକ୍ଷାନୀତି ବିଶ୍ୱ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବ। ମହୀଶୂର ବିଶ୍ୱବିଦ୍ୟାଳୟର ଶତବାର୍ଷିକୀ ସମାବର୍ତ୍ତନ ଉତ୍ସବରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଶିକ୍ଷା ମୌଳିକ ଢାଞ୍ଚାରେ ଅଣାଯାଇଥିବା ବିକାଶ ଓ ଶିକ୍ଷା କ୍ଷେତ୍ରରେ ଢାଞ୍ଚାଗତ ସଂସ୍କାର ଯୋଗୁଁ ଦେଶରେ ଗତ 6 ବର୍ଷ ଭିତରେ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ସ୍ୱଚ୍ଛତା ଓ ସ୍ୱାୟତ୍ତତା ଅଣାଯାଇ ପାରିଛି। ସମ୍ପ୍ରତି ଲାଗୁ କରାଯାଇଥିବା ନୂଆ ଶିକ୍ଷାନୀତି ଭାରତୀୟ ଯୁବ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଦକ୍ଷତା ମୁତାବକ ନିଯୁକ୍ତି ପାଇବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 6 ବର୍ଷ ଭିତରେ 6ଟି ନୂଆ IIT, 16ଟି ନୂଆ IIIT, 7ଟି ନୂଆ IIM ଓ 7ଟି ନୂଆ ଏମ୍ସକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ଦେଶର ଯୁବ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ସୁଯୋଗ ଆଣିଦେବ। ନମ୍ବର 18 ଆୟୁଷ୍ମାନ ସହକାର ଯୋଜନା ଆରମ୍ଭ କଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କାଲି ଆୟୁଷ୍ମାନ ସହକାର ଯୋଜନା ଆରମ୍ଭ କରିଛନ୍ତି। ଦେଶରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୃଷ୍ଟିରେ ସମବାୟ ସମିତିକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାରେ ସହାୟତା ଦେବାକୁ ଏହି ଯୋଜନା ଏକ ନିଆରା ଉପାୟ ବୋଲି ସେ କହିଛନ୍ତି। ଆୟୁଷ୍ମାନ ସହକାର ଯୋଜନା ଜାତୀୟ ସମବାୟ ବିକାଶ ନିଗମ ଅର୍ଥାତ୍ NCDC ଦ୍ୱାରା ପ୍ରସ୍ତୁତ କରାଯାଇଛି। ଶ୍ରୀ ତୋମାର ଘୋଷଣା କରିଛନ୍ତି ଯେ NCDC ଆସନ୍ତା ବର୍ଷଠାରୁ ଆବଶ୍ୟକ କରୁଥିବା ସମବାୟ ସମିତିକୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବ। ସେ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଅଧିକ ସୁବିଧା ସୁଯୋଗର ଆବଶ୍ୟକତାକୁ ଧ୍ୟାନରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। NCDCର ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ କୃଷକ କଲ୍ୟାଣ କାର୍ଯ୍ୟକଳାପକୁ ମଜବୁତ କରିବା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବୋଲି ସେ କହିଛନ୍ତି। ଏହି ଅବସରରେ NCDCର ପରିଚାଳନା ନିର୍ଦ୍ଦେଶକ ସୁଦୀପ ନାୟକ କହିଛନ୍ତି ଯେ NCDC ପାଣ୍ଠି ଦେଶରେ ସମବାୟ ସମିତି ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟସେବାକୁ ବୃଦ୍ଧି କରିବ। NCDCର ଆୟୁଷ୍ମାନ ସହକାର ଯୋଜନା ମୁଖ୍ୟତଃ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛି। ନମ୍ବର 19 ଆଉ 17 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 1152ରେ ପହଞ୍ଚିଲା। ସୋମବାର ରାଜ୍ୟରୁ କାଲି ଆଉ 17 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 1152କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କାଲି କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସେହିପରି ବଲାଙ୍ଗୀର, ସୁବର୍ଣ୍ଣପୁର ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଜଗତସିଂହପୁର, ବୌଦ୍ଧ, ବରଗଡ଼, ମୟୂରଭଞ୍ଜ ଓ ନୂଆପଡ଼ାରୁ 1 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ନମ୍ବର 20 କୋରାପୁଟ ମାଲକାନଗିରି ସୀମାରୁ ବିପୁଳ ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ, ପୁଣି ମାଓବାଦୀ ନିଜର ସ୍ଥିତି ଜାହିର କରିଥିବା ଜଣାପଡ଼ିଛି। କୋରାପୁଟ ମାଲକାନଗିରି ସୀମାରୁ BSF ଓ କୋରାପୁଟ DPF ମିଳିତ ସର୍ଚ୍ଚ ଅପରେସନ୍ ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଓ ବିସ୍ଫୋରଣ ଜବତ ହୋଇଛି। ଏନେଇ କୋରାପୁଟ SP ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ଏକ ଡ୍ରମ୍ ଭିତରେ ପୁରାଇ ମାଟି ତଳେ ଏହି ସମସ୍ତ ଆପତ୍ତିଜନକ ସାମଗ୍ରୀକୁ ଲୁଚାଇ ରଖାଯାଇଥିଲା। ବର୍ତ୍ତମାନ ଅଧିକ ସୂଚନା ହସ୍ତଗତ ହୋଇପାରି ନାହିଁ, ମାତ୍ର ତଦନ୍ତ ଜାରି ରଖିଛି। ଆଜି 20 ଅକ୍ଟୋବର ମଙ୍ଗଳବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1 ମେଷ, ଆଜି ବନ୍ଧୁଙ୍କ ସହାୟତାରେ ଅବୁଝା ବନ୍ଧୁଙ୍କୁ ବୁଝାଇ ମନେଇବାରେ ମଧ୍ୟ ସମର୍ଥ ହୋଇପାରିବେ। ମନ ଚାହୁଁଥିବା ଜିନିଷ ଲାଭ କରିବା ଦିଗରେ ଚେଷ୍ଟା ଅବ୍ୟାହତ ରଖିଲେ ଆଶା ଅପୂରଣୀୟ ରହିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ସଭା ସମିତି, ଯାତ୍ରା ଓ ବନ୍ଧୁମିଳନର ସୁଯୋଗ ପାଇପାରନ୍ତି। ନମ୍ବର 2 ବୃଷ, କର୍ମକ୍ଷେତ୍ରରେ ଅବହେଳାଜନିତ ଅଟକି ରହିଥିବା କାମଗୁଡ଼ିକୁ ତ୍ୱରାନ୍ୱିତ କରିପାରିବେ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ସହ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେବ। ବିବାଦର ସମାଧାନ କ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିପାରନ୍ତି। ରୋହିଣୀ ନକ୍ଷତ୍ର ଜମିଜମା, କଚେରୀ ମାମଲା, ଆଲୋଚନା ସଭା ଓ ଲେଖାପଢ଼ା ଦିଗରୁ ଉପକୃତ ହେବେ। ନମ୍ବର 3 ମିଥୁନ, ଆଜି ଏକ ବିଶେଷ କାର୍ଯ୍ୟକ୍ରମରୁ ଅର୍ଥଲାଭ ଓ ସମ୍ମାନ ପ୍ରାପ୍ତିର ଯୋଗ ରହିଛି।
ପରିବାରର ଆବଶ୍ୟକତାକୁ ନେଇ ଔଷଧପତ୍ର ଓ ସୌଖୀନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅଫିସ କାମରେ ଅନ୍ୟମନସ୍କ ହେତୁ କୌଣସି ଭୁଲ କାମ କରି ଅନୁତପ୍ତ ହେବେ। ଆରାତ୍ରା ନକ୍ଷତ୍ରର ବ୍ୟବସାୟରେ ସାମାନ୍ୟ ପ୍ରତିବନ୍ଧକ ଦେଖାଦେଇପାରେ। ନମ୍ବର ଫୋର୍ କର୍କଟ। ଆଜି ସାମାଜିକ ସ୍ତରରେ ନିଜ କ୍ଷମତାର ଅପବ୍ୟବହାର ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜ ଲୋକଙ୍କୁ ଅବିଶ୍ୱାସ କରି ପରକଥାରେ ପ୍ରଭାବିତ ହୋଇ ଭୁଲ ମାର୍ଗ ଅନୁସରଣ କରିପାରନ୍ତି। ଆକସ୍ମିକ ଆଗନ୍ତୁକ ବନ୍ଧୁଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଳାପ ଆଲୋଚନା କରିବାକୁ ପଡ଼ିପାରେ। ନମ୍ବର ଫାଇଭ ସିଂହ। ଆପଣଙ୍କ ପାରିବାରିକ ଆବଶ୍ୟକତାକୁ ନେଇ ବ୍ୟୟର ମାତ୍ରା କ୍ରମଶଃ ବୃଦ୍ଧି ପାଇବ। ଏକାଧିକ ବିଭିନ୍ନ ପ୍ରକାରର କାମରେ ଅନୁପ୍ରବେଶ କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ତଥାପି ଈର୍ଷାପରାୟଣ ବ୍ୟକ୍ତିଙ୍କ ମିଥ୍ୟା ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ। ନମ୍ବର ସିକ୍ସ କନ୍ୟା। ଆପଣ ସାମାଜିକ ଜୀବନରେ ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ସମସ୍ୟାକୁ ନିମନ୍ତ୍ରଣ କରିବେ। ପରୋକ୍ଷ ଶତ୍ରୁତା, ଋଣ ଉଠାଣ, ଲଟେରୀ କାରବାରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ। ନମ୍ବର ସେଭେନ୍ ତୁଳା। ପରିବାର ଭିତରେ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ଓ ସଫଳତା ମଧ୍ୟ ପାଇବେ। ବନ୍ଧୁମାନଙ୍କ ସହ ହସଖୁସି ଓ ବିଳାସ ବ୍ୟସନରେ ସମୟ ଅତିବାହିତ ହେବ। ଆଧ୍ୟାତ୍ମିକ ପ୍ରବଚନ, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ ଓ ନୃତ୍ୟ ସାଙ୍ଗକୁ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ନମ୍ବର ଏଇଠି ପିଛା। ପାରିପାର୍ଶ୍ୱିକ ପରିବେଶ ଓ ପରିସ୍ଥିତିକୁ ନେଇ ସାମାନ୍ୟ ଅସ୍ଥିରତା ସୃଷ୍ଟି ହୋଇପାରେ। ବନ୍ଧୁଙ୍କ ଆମନ୍ତ୍ରଣ କ୍ରମେ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ କରିପାରନ୍ତି। ପାରିବାରିକ ଜୀବନରେ ସହନଶୀଳତା ଗୁଣର ଅଭାବ ଅଶାନ୍ତିର କାରଣ ହୋଇପାରେ। ଜ୍ୟେଷ୍ଠ ନକ୍ଷତ୍ରର ରାଜନୈତିକ ସ୍ଥିତି ଓ ଅର୍ଥନୈତିକ ପ୍ରଗତି, ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ନମ୍ବର ନାଇନ୍ ଧନୁ। ଭୁଲ ବୁଝାମଣା କାରଣରୁ ପରିବାରରେ ଶ୍ରଦ୍ଧା, ସମ୍ମାନ ଓ ଆଦରର ନୂୟନତା ଉପଲବ୍ଧ କରିବେ। କର୍ମକ୍ଷେତ୍ରରେ ଅସହଯୋଗ କାରଣଜନିତ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। କୌଣସି ବିଶ୍ୱସନୀୟ ବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହେବାର ବହୁତ ସମ୍ଭାବନା ରହିଛି। ନମ୍ବର ଟେନ୍ ମକର। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସାହାଯ୍ୟ ଲାଭ କରି କାର୍ଯ୍ୟ ହାସଲ କରିବେ। ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ସୂଚନା ରହିଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଓ ଏଜେନ୍ସିପରୁ ଖୁସି ରହିବେ। ଧନିଷ୍ଠ ନକ୍ଷତ୍ର ବିବାଦୀୟ ଘଟଣାରେ ବନ୍ଧୁଙ୍କ ମଧ୍ୟସ୍ଥତା କରି ସମସ୍ୟା ସମାଧାନ କରିପାରିବେ। ନମ୍ବର ଇଲେଭେନ୍ କୁମ୍ଭ। କର୍ମକ୍ଷେତ୍ରରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଘର ସାଜସଜ୍ଜାରେ, ଆନୁଷ୍ଠାନିକ କାମରେ, ନୃତ୍ୟ ଓ ସଙ୍ଗୀତରେ ମଜି ରହିପାରନ୍ତି। କୌଣସି ଜନହିତକର କାମରେ ତାହାକୁ ବିନିଯୋଗ କରିବା ପାଇଁ ଚିନ୍ତା କରିବେ। ପୂର୍ବ ଭାଦ୍ରବ ନକ୍ଷତ୍ରର ଯାତ୍ରାରେ କଳହ ଲାଗିବାର ଆଶଙ୍କା ରହିଛି। ନମ୍ବର ଟ୍ୱେଲ୍ଭ ମୀନ। ଆପଣଙ୍କ ଲୋକପ୍ରିୟତା ଓ ପ୍ରତିଷ୍ଠା ପ୍ରଶଂସା ଅନ୍ୟମାନଙ୍କର ଗାତ୍ରଦାହର କାରଣ ହୋଇପାରେ। ଖଳ ଲୋକମାନଙ୍କ ଅନୁପ୍ରବେଶ କାରଣରୁ ପାରିବାରିକ କ୍ଷେତ୍ରରେ ବ୍ୟତିକ୍ରମ ସୃଷ୍ଟି ହେବ। ଜଣେ ବ୍ୟକ୍ତି କର୍ମକ୍ଷେତ୍ରରେ ହଠାତ୍ ଅସହଯୋଗ କରି ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟି ଯାଇପାରନ୍ତି।